ବ୍ଲାକମେଲିଂ କରିବାର କାରଣ ହେଉଛି କିଛି ପଇସା ପତ୍ର ଡିମାଣ୍ଡ। ସିଏ କହିବା କଥା, ମୁଁ ଯେତେବେଳେ ଚାହିଁବି ତୁ ମୋ ପାଖେ ଶୋଇବା ପାଇଁ ଆସିବୁ। ଏବେ ତ ମୁଁ ସେ ଝିଅକୁ ଜାଣିନଥିଲି। ମୋ ପାଖକୁ ମଝିରେ ଖବର ଆସିଲା ଯେ ସେ ଝିଅ କ'ଣ ସୁଇସାଇଡ଼ କରିବାକୁ ଯାଉଛି। ଯେହେତୁ ସୋସିଆଲ ୱାର୍କିଂ, ତ ଖବର ତ ଆସିବ ନିହାତି। ମୋ ପାଖକୁ ଖବର ଆସିଲା ଯେ ସେ ଝିଅ ସୁଇସାଇଡ଼ କରୁଛି। ତ ମୁଁ ଘଟଣା ବିଷୟରେ ଜାଣିବାକୁ ଚାହିଁଲି। ମୁଁ କହିଲି, ସୁଇସାଇଡ଼ କରିବାଟା ସମାଧାନ ନୁହେଁ, ଯାହା ହେଇଛି ଚାଲ ବୁଝିବା। ତ ସୁଇସାଇଡ଼ କରିବାରୁ ମୁଁ ତାକୁ ବଞ୍ଚେଇକି ଆଣିଥିଲି। ମୁଁ କହିଲି, କ'ଣ ହେଇଛି ଘଟଣା? ତାକୁ ଟିକେ ମାନେ ଖୋଳତାଡ଼ କରି ବୁଝିଲି ଯେ ଫେସବୁକ୍ରେ ଦେଖା ହେଇଛନ୍ତି, ଫେସବୁକ୍ରେ କଥାବାର୍ତ୍ତା, ନମ୍ବର ଦିଆ ନିଆ। ସିଏ ଯେତେବେଳେ ଓଡ଼ିଶା ଆସିଛି, ଏ ଝିଅ ଆନ୍ଧ୍ରା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲା। ତାର ଅଲରେଡ଼ି ମ୍ୟାରେଜ୍ ହେଇଥିଲା, ସ୍ୱାମୀ ଏକ୍ସପାୟାର କରିଯାଇଛନ୍ତି, ଦୁଇଟା ଝିଅ। ସେ ପୁଅ ବି ସେ ବିଷୟରେ ସବୁ ଜାଣିଥିଲା, ଡିଟେଲ୍ସ କୁହାହେଇଛି ତାକୁ, ସେ ଜାଣିଛି, ସେ ଝିଅ କହିଛି। ତାପରେ କହିଛି ଯେ ମୁଁ ବାଙ୍ଗାଲୋରରେ ଚାକିରି କରୁଛି, 50-60 ହଜାର ଦରମା ପାଉଛି, ମୋ ବାପା ବଡ଼ ଲୋକ, ତ ମୁଁ ବାହା ହେବି, ତୋ ଦୁଇଟାକ ଝିଅଙ୍କୁ ମୋ ପାଖରେ ରଖିବି, ତାଙ୍କ ଫ୍ୟୁଚର୍ ବନେଇବି। ତ ଯେହେତୁ ତାର ସ୍ୱାମୀ ମରିଯାଇଛି, ନିହାତି ସିଏ ଗୋଟେ ବିଶ୍ୱାସ କଲା ଯେ ଯାହା ହଉ, ମୋର ତ ସ୍ୱାମୀ ମରିଗଲା, ଦୁଇଟା ଝିଅଙ୍କୁ ଚଳେଇବା ମୋ ପାଖେ କଷ୍ଟକର, ତ ଯଦି କିଏ ବାହା ହେଉଛନ୍ତି ତ ବହୁତ ଭଲ କଥା। ତାପରେ ନମ୍ବର ଦିଆ ନିଆ ପରେ ସିଏ ଆସିଛି ଓଡ଼ିଶା ତାଙ୍କ ଘରକୁ ଦେଖା ହେବା ପାଇଁ। ସେତେବେଳେ ଯେତେବେଳେ ଆସି ସେ ଟୋକା ଆସିଛି ଭୁବନେଶ୍ୱର, ଦେଖା ହେଇଛି ମାଷ୍ଟର କ୍ୟାଣ୍ଟିନ୍ ପାଖରେ କୌଣସି ଗୋଟେ ହୋଟେଲରେ ରହିଥିଲେ। ତାଙ୍କ ଫ୍ୟୁଚର ବିଷୟରେ ଡିସ୍କସନ୍ କରିବା ପାଇଁ ଡାକିକି ନେଲା। ତାପରେ ବିନା ତା ଇଚ୍ଛା ବିରୁଦ୍ଧରେ ତା ସହିତ ଶାରୀରିକ ସମ୍ପର୍କ ରଖିଛି। କହିଛି ଯେ ମୁଁ ତୋତେ ତ ବାହା ହେବି, ଆଉ କିଛି ଅସୁବିଧା ହେବନି। କିଛି ଦିନ ଏମିତି ଗଲା, ବର୍ଷେ ଦେଢ଼ ବର୍ଷ ପାଖାପାଖି ପଳେଇଲା। ଏବେ ସେ ଝିଅ ଜାଣିବାକୁ ପାଇଲା ଯେ କଣାସ ଥାନାରେ ଅଲରେଡ଼ି ତାର ଦୁଇଟା ରେପ୍ କେସ୍ ଚାଲିଛି। ଯେତେବେଳେ ସେଇଟା ସେ ଜାଣିଲା ଯେ ସିଏ କହିଲା, ମୁଁ ଆଉ କଥା ହେବିନି, ମୁଁ କଥା ହେବା ବନ୍ଦ କରିଦେଲି। ସେ କଥା ହେବା ବନ୍ଦ କରିଦେଲା। ତାର ସେଇଟା ରାଗ ହେଲା ଯେ ସେ କାହିଁ କଥା ହେଲାନି। ମୋ ପାଖକୁ ଡେଲି ସବୁ ମାସରେ ମୁଁ ଯେତେବେଳେ ଡାକିବି, ସେ କମ୍ପାନୀରୁ ବାହାରିକି ଆସିବ ମୋ ପାଖରେ ଶୋଇବାକୁ। ତାର ରାଗ ହେଲା। କିଛି ଦିନ ମାନେ ଯେଉଁ ମୁହୂର୍ତ୍ତ ଗୁଡ଼ାକ ସବୁ ହୋଟେଲ ଭିତରେ ସେମାନେ ବିତେଇଥିଲେ, ତାର କିଛି ଭିଡ଼ିଓ ସେ ରଖିଛି, ଯେଉଁଟା ଝିଅ ଜାଣିନି। ସେ ଭିଡ଼ିଓକୁ ସେ ବହୁତ ଗୁଡ଼େ କପି କରୁଛି, କେଉଁ କେଉଁ ନମ୍ବରରେ ତ ପଠାଉଛି ତାର ହିସାବ ନାହିଁ। ସେଇଟା ଆମେ ସାଇବର କ୍ୟାବ୍ ବାଲା ଧରିଲେ ସେ ସବୁ ଜଣାପଡ଼ିଯିବ କେତେଟା ନମ୍ବର ପଠେଇଲାଣି। ସେ ଭିଡ଼ିଓ ଗୁଡ଼ା ସବୁ ତା ଶାଶୁ ଘରକୁ, ଝିଅର ଶାଶୁ ଘରକୁ, ତା ଭଉଣୀ, ତା କମ୍ପାନୀ, ତା ସାଙ୍ଗମାନେ ସମସ୍ତଙ୍କ ପାଖକୁ ପଠେଇ ସାରିଲେଣି ହ୍ୱାଟ୍ସଆପ୍ରେ। ଯେତେବେଳେ ମୁଁ ଏକଥା, ବ୍ଲାକମେଲିଂ କରିବାର କାରଣ ହେଉଛି କିଛି ପଇସା ପତ୍ର ଡିମାଣ୍ଡ। ସିଏ କହିବା କଥା, ମୁଁ ଯେତେବେଳେ ଚାହିଁବି ତୁ ମୋ ପାଖେ ଶୋଇବା ପାଇଁ ଆସିବୁ, ବାଧ୍ୟ। ନାଇଁ ତ ଏ ଭିଡ଼ିଓ ଯେଉଁଠି ସେ ଆଗରୁ ଏଇଟା ଧମକେଇଥିଲା, ଭାବିଲେ, ସିଏ ଭାବିଲା କ'ଣ ନା ଏଇଟା ଛୋଟ ମୋଟ କଥା, ସେଇଟା କିଏ ଧମକେଇବନି, କରିବନି। କିନ୍ତୁ ଇଏ ଜାଣିନଥିଲା ତା ପାଖେ ଭିଡ଼ିଓ ଅଛି। ସିଏ ଯେତେବେଳେ ୟା ପାଖକୁ ପଠେଇଲା, ୟାର ଡର ପଶିଲା। ଇଏ ଫୋନ୍, ତା ପାଖକୁ ଫୋନ୍ ଆସିଲା, କହିଲା, ଏଗୁଡ଼ା ସବୁ କରିବା କିଛି ଆବଶ୍ୟକତା ନାହିଁ, କ'ଣ ହେଇଛି ନା ତୁ ଏତିକି ଦେଖୁଛୁ, ମୁଁ ତୋତେ ବର୍ବାଦ କରିଦେବି କହିକି ବର୍ତ୍ତମାନ ତା କମ୍ପାନୀ ଫମ୍ପାନୀ ସବୁଆଡ଼େ ଭିଡ଼ିଓ ଭାଇରାଲ ହେଇଯାଇଛି। ଥାନାରେ ଯେତେବେଳେ ଅଭିଯୋଗ କରିଛି, ଥାନାବାଲା କହୁଛନ୍ତି 16-17 ଦିନ ଲାଗିବ। କ'ଣ ପାଇଁ? ମୁଁ କହିବା କଥା, କ'ଣ ପାଇଁ? ଯଦି ଗୋଟେ ବଡ଼ ବଡ଼ିଆର ଲୋକ ଝିଅର ଏ କେସ୍ ହେଇଥାନ୍ତା, ଏତେବେଳକୁ 2 ଘଣ୍ଟା ଭିତରେ ଆରେଷ୍ଟ ହେଇସାରନ୍ତାଣି। ଇଏ ଗରିବ ଘର ପିଲାଙ୍କ କଥା କିଏ ଶୁଣିବେନି। ଆମ ଇଜ୍ଜତ ଯଦି ଇଜ୍ଜତ ନୁହଁ, ତାହେଲେ ଏଇଠି ଲୁଗାପଟା ଖୋଲିକି ବସିବେ, କ'ଣ ଅସୁବିଧା? କିଛି ନାହିଁ। ଯଦି ଏମିତି ଭାଇରାଲ ହେଇକି ସେ ବଞ୍ଚି ପାରୁନି, ସେମିତି ଭାଇରାଲ ହେଇଯିବ, ପୁରା ନ୍ୟୁଜ୍ରେ ବାହାରିବ, ତ ସେମିତି ଫେମସ୍ ହବ। ବର୍ତ୍ତମାନ ସିଏ କହୁଛି, ଯଦି ମୋର 24 ଘଣ୍ଟା ଭିତରେ ଏ କେସ୍ର ସର୍ଟ ଆଉଟ୍ ନ କରାଯାଏ, ସେ ପିଲା ଆରେଷ୍ଟ ନ ହୁଏ, ତାହେଲେ ମୋ ଦି ଝିଅଙ୍କୁ ଧରି ମୁଁ ଏଇଠି ସୁଇସାଇଡ୍ କରିବି ଥାନା ଆଗରେ।